ମୟୂରଭଞ୍ଜ ଜିଲ୍ଲା ବିଷୋଇ ବ୍ଲକ ଭାତଛତ୍ର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଶିପାଣି ଗ୍ରାମର ବାସିନ୍ଦା ସୁକୁମାରୀ ଦେହୁରୀ ଜମିବାଡ଼ି କିଛି ବି ନାହିଁ। ସ୍ୱାମୀ କେବେଠାରୁ ଆରପାରିକୁ ଚାଲିଗଲେଣି। ଜରିପାଲଟଣା ଭଙ୍ଗା କୁଡ଼ିଆରେ ଏକାକୀ ନିଃସଙ୍ଗ ଜୀବନ ଅତିବାହିତ କରୁଛନ୍ତି ସୁକୁମାରୀ। ସରକାରୀ ସହାୟତା କହିଲେ କେବଳ 35 କିଲୋଗ୍ରାମ ଚାଉଳ। ବୟସର ଅପରାହ୍ନରେ ଦୁଃଖର ବୋଝ ଲଦି ହୋଇଯାଇଛି ତାଙ୍କ ଉପରେ। ଦେହରୁ ବଳ ବୟସ କମିଯାଇଥିଲେ ବି ପେଟ ବିକଳରେ ମୂଲମଜୁରୀ କରି ଜୀବନଯାପନ କରୁଛନ୍ତି। ଏଯାଏ ବିଧବା ଭତ୍ତା କି ସରକାରୀ ଆବାସଟିଏ ମଧ୍ୟ ମିଳିପାରିଲା ନାହିଁ। ଏନେଇ ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ନିବେଦନ କରି ନିରାଶ ହୋଇପଡ଼ିଛନ୍ତି ସୁକୁମାରୀ। କିଛି ତ ସୁବିଧା ନାହିଁ, ମୋର କି କରିବି? ଭତ୍ତା ପାଉଛ ନା ନାହିଁ? ନାହିଁ। ଆଉ ତମର ଛୁଆ ପିଲା? ଛୁଆ ପିଲା ତ ମୋର ପୁଅ ନାନି ଗୋଟେ ନି ଝିଅ ଯେ ସେ ତ ସିଏ ବି ତ ରାଣ୍ଡି ହେଲା, ତା ବାହା ଦେଇଥିଲି ନା, ସେ ଆସୁଛି କି? ସେ ତ ଆସିକେ ନାଇଁ ଦେଖେ, ତମର ଦେଖବାର କେହି ନାହିଁ? ନାହିଁ, କିନ୍ତୁ ଏଇ ଚାଉଳ ସରକାର ସେଇଆ ଖାଉଛୁ ଉଠେଇ ଉଠେଇ। କେତେ କେଜି ପାଉଛ? ଘର ଟିକେ ମିଳୁ, ଭତ୍ତା ମିଳୁ, ଚାଉଳ ତ ମିଳୁଛି। ଅଭାବ ଅନାଟନ ଯୋଗୁଁ କେବେ କେବେ ସାହି ବାସିନ୍ଦା ସହାୟତା କରିଦିଅନ୍ତି, ଏପଟେ ସରକାର ସୁଶାସନର ଡିଣ୍ଡିମ ପିଟୁଥିବା ବେଳେ ଏହା କିନ୍ତୁ ବାସ୍ତବ ଚିତ୍ର। ସୁକୁମାରୀ ଦେହୁରୀ ପାଇଁ ପ୍ରଶାସନ ତୁରନ୍ତ ଭତ୍ତା ଏବଂ ପକ୍କା ଘରଟିଏ ଯୋଗାଇ ଦେଲେ ବାକି ଜୀବନ ସୁରୁଖୁରୁରେ କଟିଯିବ ବୋଲି କହିଛନ୍ତି ଗ୍ରାମବାସୀ। ତାଙ୍କର ଘର ଗୋଟେ ମିଳିଥାନ୍ତା ଆଉ ଭତ୍ତା, ସିଏ ତ କେହି ନାହିଁ ତାଙ୍କର ପାଇଁ ଦେଖିବା ଲୋକ, ମାନେ ପୁଅ ବି ନାହିଁ ତାଙ୍କର ଏକୁଟିଆ, ତାପରେ ବର ବି ମାରା ପଡ଼ିଗଲା। ଏଇନା ତାଙ୍କର ବହୁତ ମାନେ ପ୍ରୋବ୍ଲେମରେ ଅଛନ୍, ବହୁତ ଦୁଃଖରେ। ତାଙ୍କର ତ ଦେଖିବା ଲୋକ ଆଉ କିଛି ତାଙ୍କର ବନ୍ଧୁବାନ୍ଧବ ନାହିଁ ନା, ସେଥିପାଇଁ ଟିକେ ତାଙ୍କର ଘର ମିଳିଥାନ୍ତା ଆଉ ଭତ୍ତା ଟିକେ ତାଙ୍କର ଚଳିବା ପାଇଁ ବି ସରକାର ତରଫରୁ ଟିକେ ସାହାଯ୍ୟ ମିଳିଥାନ୍ତା ହେଲେ ବହୁତ ଖୁସିର କଥା। ବୟସର ଅପରାହ୍ନରେ ଏବେ ସୁକୁମାରୀ ଦେଉରୀ, ସରକାର ତାଙ୍କୁ କେବେ ଭତ୍ତା ଏବଂ ଆବାସ ଯୋଗାଇ ଦେଉଛନ୍ତି ତାକୁ ହିଁ ଅପେକ୍ଷା। ସାରସକଳରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।